ଆଜି ହେଉଛି ମହାଶିବରାତ୍ରି ବା ଜାଗର। ହିନ୍ଦୁ ଧର୍ମର ଲୋକମାନଙ୍କର ବିଶ୍ୱାସ ଅଛି ଯେ ଆଜିର ଦିନରେ ମହାଦେବଙ୍କ ପାଖରେ ଦୀପ ଜାଳିଲେ ବା ଫୁଲଛତା ଚଢ଼େଇଲେ ସମସ୍ତ ମନସ୍କାମନା ତାଙ୍କର ପୂର୍ଣ୍ଣ ହୋଇଥାଏ। ଆଉ ଏ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଭିଡ଼ ପାଇଁ ଜନଶୂନ୍ୟ ହୋଇଯାଇଛି ମନ୍ଦିର, ଖାଁ ଖାଁ ଲାଗୁଛି ମନ୍ଦିର ବେଢ଼ା। ଆଉ ଆମେ ଅଛୁ ବ୍ୟାସନଗର ସହରର ବୀରମଣିପୁର ଶିବ ମନ୍ଦିର, ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ଆମ ସାଙ୍ଗରେ ଅଛନ୍ତି ପୂଜକ ବା କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା ଯେ ଆଜି କ'ଣ ରହିଛି, କେମିତି ସେମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି, କ'ଣ କହିବେ ଆଜ୍ଞା। ଆଜି ଯେଉଁ କୋଭିଡ଼ ନିୟମ ଅନୁସାରେ ଯେଉଁ କଟକଣା ଲାଗିଛି, ଆଜି ଜାଗର ଯେଉଁ ଦୀପ ଜାଳିବା କଥା, କେମିତି କ'ଣ ଆଜି ପାଳନ କରୁଛନ୍ତି ଆପଣ? ନା କୋଭିଡ଼ କଟକଣା ପାଇଁ ତ ମନ୍ଦିର ପ୍ରାଙ୍ଗଣ ପ୍ରକୃତରେ ଖାଁ ଖାଁ ଲାଗୁଛି, ହେଲେ ବି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ସରକାରଙ୍କର କୋଭିଡ଼ ନୀତି ନିୟମ ପାଳନ କରି ଯେ ଯେଉଁ ମାସ୍କ ପିନ୍ଧି ଏବଂ ଦୂରତା ରକ୍ଷା କରି ଦୂରରୁ ଥାଇ ମହାଦେବଙ୍କୁ ଦର୍ଶନ କରି ଯାଉଛନ୍ତି, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରି ଯାଉଛନ୍ତି। କାରଣ ଏଇ ସ୍ୱପ୍ନେଶ୍ୱର ମନ୍ଦିର ହେଉଛି ଆମ ଏ ଅଞ୍ଚଳର ଯେ ପ୍ରସିଦ୍ଧ ମନ୍ଦିର, ଆଉ ଏଠି କି ଯେ ଆସିବାଟା ଯେ ଏ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସିବାଟା ସ୍ୱାଭାବିକ। ତଥାପି ଏଠିକାର ପରିଚାଳନା ସମିତିର ଯେଉଁ ଗାଇଡ଼ଲାଇନ୍ ବା ପରିଚାଳନା ସମିତିର ସାହାଯ୍ୟ ସହଯୋଗ ଶ୍ରଦ୍ଧାଳୁମାନଙ୍କୁ ଆଜି ଯେ ଶିବଙ୍କ ଦର୍ଶନରେ ସହାୟକ ହୋଇଛି। ଆଉ ସରକାରଙ୍କ ଯେ କଟକଣା ବା କୋଭିଡ଼ କଟକଣାକୁ ମଧ୍ୟ ସବୁ ଶ୍ରଦ୍ଧାଳୁମାନେ ମାନିକି ନିଜ ନିଜର ଯେ ଯେଉଁ ଠାକୁର ଦର୍ଶନ ସମାପ୍ତ କରି ଯାଉଛନ୍ତି। ଶୁଣୁଥିଲେ ଯେ ଭକ୍ତଙ୍କର ପ୍ରତିକ୍ରିୟା ଥିଲା, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପୂଜାରୀ, ତାଙ୍କୁ ପଚାରିବା ଯେ କେମିତି ଆଜି କୋଭିଡ଼ ନିୟମ ଅନୁସାରେ ସେ ଆଜି କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ଅଛି ବା କେମିତି କରୁଛନ୍ତି, କ'ଣ କହିବେ? ସର୍ବପ୍ରଥମେ ନିୟମ ଅନୁଯାୟୀ ସରକାରଙ୍କ ନିୟମ ଅନୁଯାୟୀ ଆମେ ପାଳନ କରୁଛୁ। ଭକ୍ତଙ୍କ ଆସିବା ବହୁତ କମ୍, ଯଜ୍ଞର ତିନି ଜଣ ବ୍ରାହ୍ମଣ ଛଡ଼ା ଅଧିକା ବ୍ରାହ୍ମଣ ଆମେ ରଖିନାହୁଁ। ନିୟମ ଅନୁଯାୟୀ ଆମେ ସରକାରଙ୍କ ନିୟମ ଅନୁଯାୟୀ ପାଳନ କରୁଛୁ। ଶୁଣୁଥିଲେ ସରକାରଙ୍କର ସବୁ ନିୟମ ଅନୁଯାୟୀ, ସବୁ କୋଭିଡ଼ର ନିୟମ ଅନୁଯାୟୀ ସେ ପୂଜା ଅର୍ଚ୍ଚନା ଚାଲିଛି। ଆମ ସାଙ୍ଗରେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ପଚାରିବା ଯେ କେମିତି ଆଜ୍ଞା ଆଜି ହେଉଛି ଯେଉଁ ମହାଶିବରାତ୍ରି ବା ଜାଗରକୁ ପାଳନ କରୁଛନ୍ତି। ଇଏ ତ ଆମ ଓଡ଼ିଆମାନଙ୍କର ବଡ଼ ପର୍ବ ଗୋଟେ ଅଟେ। ଏ ଆମକୁ ପ୍ରଶାସନ ତରଫରୁ କୋଭିଡ଼ ନିୟମ ଅନୁସାରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଭକ୍ତମାନଙ୍କୁ ମନ୍ଦିର ବାହାରେ ରଖି ପୂଜା ଅର୍ଚ୍ଚନା କରୁଛୁ, ମାନେ ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଉଛୁ। ଭୋଗରାଗ ଏବଂ କୌଣସି ଦୀପ ଜାଳିବା ଏସବୁ ଆଉ ଭୋଜି ଏବଂ ଭଜନ ସନ୍ଧ୍ୟା ସବୁ ପ୍ରୋଗ୍ରାମ ବନ୍ଦ କରାଯାଇଛି। କିନ୍ତୁ ଇଏ ବହୁତ ପୁରୁଣା ମନ୍ଦିର ହୋଇଥିବାରୁ ବ୍ୟାସନଗର ଅଞ୍ଚଳର, ତେଣୁ ଏଠି ଭକ୍ତମାନେ ସ୍ୱାଭାବିକ ଆସିବେ, କିନ୍ତୁ ସେମାନଙ୍କୁ ଆମର ନିୟମକାନୁନ ଅନୁସାରେ ଆମେ କୋଭିଡ଼ ନିୟମ ଅନୁସାରେ ଆମର ଜିଲ୍ଲାପାଳ ଯେଉଁ ନିୟମ ଦେଇଛନ୍ତି ସେହି ନିୟମ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଶୁଣୁଥିଲେ ଏଇ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଅଛି ବ୍ୟାସନଗର ସହରରେ, ଇଏ ହେଉଛି ବହୁ ପୁରାତନ ମନ୍ଦିର। ଆଉ ଏଠି ମହାଶିବରାତ୍ରି ବା ଜାଗରକୁ କୋଭିଡ଼ ନିୟମ ଅନୁସାରେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛନ୍ତି। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।